আজি আমি শিখিব অসমান প্ৰস্তিষ্ট হিষ্টোগ্ৰাম বিষয়ে গত ভিডিঅ'ৰে আমি সমান প্ৰস্তিষ্ট হিষ্টোগ্ৰাম বা হিষ্টোগ্ৰাম অফ য়ুনিফৰ্ম বিষয়ে শিখিলে যে মিনিট মধ্য ছাত্ৰ ছাত্ৰী দ্বাৰা টাইপ কৰা শব্দৰ সংখ্যা সমান প্ৰস্তাৱশিষ্ট হিষ্টোগ্ৰাম ভাৱে দৰ্শাই থৰি জনে ছাত্ৰ এই তথ্যগুড়িক এইপৰি ভাৱে বৰ্গীকৃত কলে এই সাৰণী পূৰ্ব ভিডিঅ'ৰে অংকন কৰা সাৰণী সৈতে সমান কি ଏଠାରେ ଆମେ ଦେଖୁଛନ୍ତି ଯେ ପ୍ରଥମେ ସମ୍ଭାଗର ବିସ୍ତାରର ସମ୍ଭାଗର ପ୍ରସ୍ତ ଚାଳିଶ ରହିଛି ଦ୍ୱିତୀୟ ସମ୍ଭାଗର ବିସ୍ତାରର ସମ୍ଭାଗର ପ୍ରସ୍ତ କୋଡ଼ିଏ ରହିଛି ଏବଂ ତୃତୀୟ ସମ୍ଭାଗର ବିସ୍ତାରର ସମ୍ଭାଗର ପ୍ରସ୍ତ ଷାଠିଏ ରହିଛି ଏହିପରି ଭାବରେ ଏହି ବାରମ୍ବାର ତା ବଣ୍ଟନ ସାରଣୀରେ ସମ୍ଭାଗର ବିସ୍ତାରର ପ୍ରସ୍ଥ ଭିନ୍ନ ରହିଛି ଏହି ତଥ୍ୟଗୁଡ଼ିକୁ ନିରୂପଣ କରିବା ପାଇଁ ଏହି ଛାତ୍ର ସମ୍ଭାଗର ବିସ୍ତାର ପାଇଁ ଅଙ୍କାଯାଇଥିବା ଆୟତ କ୍ଷେତ୍ରର ଦୈର୍ଘ୍ୟ ବାରମ୍ବାର ତା ସହିତ ସମାନୁପାତି ରଖି ଏହିପରି ହିଷ୍ଟୋଗ୍ରାମ୍ ଅଙ୍କନ କରିଛନ୍ତି କ'ଣ ସେ ସଠିକ୍ ହିଷ୍ଟୋଗ୍ରାମ୍ ଅଙ୍କନ କରିଛନ୍ତି କି ଚିନ୍ତା କର ଚିନ୍ତା କର ନା ଏହା ଏକ ଭୁଲ ହିଷ୍ଟୋଗ୍ରାମ୍ ଚାଲ ଏହାର କାରଣ ବୁଝିବା આમે જાછે જે રે જે કૌણસી આયત્ ક્ષેત્રર ક્ષેત્રફળ તા નિરૂપિત બારંબારતા સહિત સમાનુપાતિ થાય ଏହି ବକ୍ତବ୍ୟ ଅନୁସାରେ ଏଠାରେ ପ୍ରତ୍ୟେକ ଆୟତ କ୍ଷେତ୍ରର କ୍ଷେତ୍ରଫଳ ତାହା ଦ୍ୱାରା ନିରୂପିତ ବାରମ୍ବାର ସହ ସମାନୁପାତି ହେବା ଆବଶ୍ୟକ ଯେହେତୁ ଏଠାରେ ସମ୍ଭାଗର ବିସ୍ତାର ଶହେରୁ ଦୁଇଶହ ଏବଂ ସମ୍ଭାଗର ବିସ୍ତାର ଶହେ କୋଡ଼ିଏରୁ ଶହେ ଅଶୀର ବାରମ୍ବାର ତା ସମାନ ରହିଛି ତେଣୁ ତାହାକୁ ନିରୂପିତ କରୁଥିବା ଆୟତ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ମଧ୍ୟ ସମାନ ହେବା ଆବଶ୍ୟକ କିନ୍ତୁ ଏଠାରେ ଉଭୟର କ୍ଷେତ୍ରଫଳ ଭିନ୍ନ ଦର୍ଶାଯାଇଛି ଏହାକୁ ଆମେ ଗାଣିତକ ଭାବରେ ମଧ୍ୟ ବୁଝିପାରିବା आमे देखुचे जे सम्भागर विस्तार शे रुक बारम्बारता पन्ध्रको निरूपितायत क्षेत्र र दैर्घ्य एक दशमिक पांच एकक तथा प्रस्त एकक रयत् क्षेत्रफल दैर्घ्य गुणन प्रस्त समा एक दशमिक पाँच एकक वर्ग बारंबारता ପନ୍ଦର ନିରୂପଣ କରିବା ପାଇଁ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ ଦଶମିକ ପାଞ୍ଚ ଏକକ ତଥା ପ୍ରସ୍ତ ତିନି ଏକକ ରହିଛି ଏହିପରି ଭାବରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଚାରି ଦଶମିକ ପାଞ୍ଚ ଏକକ ବର୍ଗ ରହିଛି ଏହି ଆୟତକ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ଗୁଡ଼ିକର ଅନୁପାତ ଏକ ବିଭକ୍ତ ତିନି ରହିଛି କିନ୍ତୁ ଏହି ଦୁଇଟି ସମ୍ଭାଗର ବିସ୍ତାରର ବାରମ୍ବାର ତାର ଅନୁପାତ ଏକ ବିଭକ୍ତ ଏକ ରହିଛି ଯେହେତୁ ଆୟତ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳର ଅନୁପାତ ସେଗୁଡ଼ିକର ସଙ୍ଗତ ବାରମ୍ବାରତାର ଅନୁପାତ ସହିତ ସମାନ ନୁହେଁ ତେଣୁ ଏହି ଆୟତ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ବାରମ୍ବାର ତା ସହିତ ସମାନୁପାତି ହୋଇନାହିଁ ଅର୍ଥାତ୍ ଏହି ହିଷ୍ଟୋଗ୍ରାମ୍ ସଙ୍ଗତ ସମ୍ଭାଗର ବିସ୍ତାରର ଭୁଲ ବାରମ୍ବାରତା ଦର୍ଶାଉଛି ତେଣୁ ଏହି ହିଷ୍ଟୋଗ୍ରାମ୍ ଭୁଲ ଅଟେ ହିଷ୍ଟୋଗ୍ରାମରେ ଆୟତ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ବାରମ୍ବାର ତା ସହିତ ସମାନୁପାତି ହେବା ଆବଶ୍ୟକ আয়ত ক্ষেত্ৰগুড়িকৰ প্ৰস্ত্ৰস্ত নিৰ্ভৰ কৰি থাকে এঠাই বৰ্গপ্ৰস্থগুডিক ভিন্ন ৰ তেু আয়ত্ত ক্ষেত্ৰৰ প্ৰস্তাৱ ভিন্ন হ'ব ଯଦି ଆମେ ଏହି ଆୟତ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳର ବାରମ୍ବାର ତାଗୁଡ଼ିକୁ ସମାନପାତି କରିବାକୁ ଚାହିଁବା ତେବେ ଆମେ ଆୟତ କ୍ଷେତ୍ରର ପ୍ରସ୍ତ ବା ଦୈର୍ଘ୍ୟରେ ପରିବର୍ତ୍ତନ କରିବା ଆବଶ୍ୟକ ହେବ କିନ୍ତୁ ପ୍ରତ୍ୟେକ ସମ୍ଭାଗର ବିସ୍ତାରର ବର୍ଗ ପ୍ରସ୍ତ ନିର୍ଦ୍ଧାରିତ ହୋଇଥାଏ ତେଣୁ ଆମେ ଆୟତ କ୍ଷେତ୍ର ଗୁଡ଼ିକର ପ୍ରସ୍ତରେ ପରିବର୍ତ୍ତନ କରିପାରିବା ନାହିଁ ତେଣୁ ଆମେ ଆୟତ କ୍ଷେତ୍ରର ଦୈର୍ଘ୍ୟରେ ପରିବର୍ତ୍ତନ କରିବା ଆବଶ୍ୟକ ହେବ କ'ଣ ତୁମେ କହିପାରିବ କି ଏହି ପରିବର୍ତ୍ତନ ଆମେ କିପରି କରିବା ଚିନ୍ତା କର ଚିନ୍ତା କର चाहिँ महिदेउ सम्भागर विस्तार र सर्वनिम्न प्रस्त वा लोएष्ट क्लास वेट खोज्दा एठार सम्भागर विस्तार शहे साहे रु शोडिएर वर्गप्रस्त कि सर्वनिम्न वर्गप्रस्त रह ଏବେ ଆମେ ପ୍ରତ୍ୟେକ ସମ୍ଭାଗର ବିସ୍ତାରର ଆୟତ କ୍ଷେତ୍ରର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଏହି ସମ୍ଭାଗର ବିସ୍ତାରର ବାରମ୍ବାର ତାକୁ ସେହି ସମ୍ଭାଗର ବିସ୍ତାରର ପ୍ରସ୍ତରେ ଭାଗ କରି ଫଳାଫଳକୁ ସର୍ବନିମ୍ନ ବର୍ଗ ପ୍ରସ୍ତରରେ ଗୁଣନ କରିବା ଯେପରିକି ଏଠାରେ ସମ୍ଭାଗର ବିସ୍ତାରର ଷାଠିଏରୁ ଶହେର ଆୟତ କ୍ଷେତ୍ରରେ ଦୈର୍ଘ୍ୟ ଏହିପରି ଭାବରେ ପ୍ରାପ୍ତ ହୋଇପାରିବ ଏହିପରି ଭାବରେ ଅନ୍ୟ ସମ୍ଭାଗର ବିସ୍ତାରରେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏହିପରି ନିର୍ଣ୍ଣୟ କରାଯାଇପାରିବ ଏବେ ଆମେ ପ୍ରତ୍ୟେକ ସମ୍ଭାଗର ବିସ୍ତାର ପାଇଁ ଏକ ଉପଯୁକ୍ତ ମାନଦଣ୍ଡ ନେଇ ଆୟତ କ୍ଷେତ୍ର ଅଙ୍କନ କରିବା ଏଠାରେ ଆମେ ଏକ୍ସ ଅକ୍ଷ ଉପରେ ଏକ ଏକକ ସମାନ କୋଡ଼ିଏଟି ଶବ୍ଦ ଏବଂ ୱାଇ ଅକ୍ଷ ଉପରେ ଏକ ଏକକ ସମାନ ପାଞ୍ଚ ଜଣ ଛାତ୍ରଙ୍କର ମାନଦଣ୍ଡ ନେଇଛେ ଯେଉଁଥିରେ ଆମେ ଏହି ପ୍ରକାରର ହିଷ୍ଟୋଗ୍ରାମ ପାଇଲେ ଏବେ ତୁମେ ଭିଡ଼ିଓ ଅଟକାଇ ନିର୍ଣ୍ଣୟ କର ଯେ ଏହି ହିଷ୍ଟୋଗ୍ରାମରେ ଆୟତ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ବାରମ୍ବାର ତା ସହିତ ସମାନୁପାତି କି ନୁହେଁ ଚେଷ୍ଟା କର ତୁମେ ଅବଶ୍ୟ ଜାଣିଥିବ ଯେ ଏବେ ଆୟତ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ବାରମ୍ବାର ତା ସହିତ ସମାନୁପାତି ରହିଛି ଆଶା କରୁଛି ଏବେ ତୁମେ ଏହି ଭାଗ ବିଭକ୍ତ ବାରମ୍ବାର ତା ବିତରଣ ନିମନ୍ତେ ଯେଉଁଥିରେ ସମ୍ଭାଗର ବିସ୍ତାରର ପ୍ରସ୍ଥ ଭିନ୍ନ ରହିଥାଏ ଏକ ଅସମାନ ପ୍ରସ୍ତ ବିଶିଷ୍ଟ ହିଷ୍ଟୋଗ୍ରାମ୍ ଅଙ୍କନ କରିପାରିବ ଆଜି ଆମେ ଶିଖିଲେ ଅସମାନ ପ୍ରସ୍ତ ବିଶିଷ୍ଟ ଆୟତ ଚିତ୍ର ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ ହିଷ୍ଟୋଗ୍ରାମ୍ ସମ୍ବନ୍ଧୀୟ କିଛି ଉଦାହରଣ ଦେଖିବା